ମା ହେଲେ ଓଡ଼ିଆ ଅଭିନେତ୍ରୀ ନିବେଦିତା, ତାହେଲେ ଓଡ଼ିଆ ସିରିଏଲରେ ନିବେଦିତାଙ୍କ ସୁନ୍ଦର ଅଭିନୟ ଆପଣମାନେ ଗତ ଦିନମାନଙ୍କରେ ନିଶ୍ଚିନ୍ତ ଭାବରେ ଦେଖିଥିବେ। ତାହେଲେ ବାହାଘର ପରଠାରୁ ନିବେଦିତା ଆଉ ଓଡ଼ିଆ ସିରିଏଲରେ ଅଭିନୟ କରୁଥିବାର ନଜର ଆସିନାହାନ୍ତି। ତାଙ୍କ ବାହାଘରକୁ ଏବେ ପ୍ରାୟ 3 ବର୍ଷ ହୋଇଗଲାଣି। ବାହାଘର ପରେ ସେ ଓଡ଼ିଆ ଘରର ବହୁ ଭଳି ନିଜ ଶାଶୁଘରେ ଚଳୁଥିବାର ଦେଖାଦେଇଛନ୍ତି। ଆଉ ଏବେ ତାଙ୍କ ଘରକୁ ଗୋଟିଏ ବହୁତ ବଡ଼ ଖୁସିର ଖବର ଆସିଯାଇଛି। ତ ନିବେଦିତାଙ୍କର ଗୋଟିଏ କନ୍ୟା ସନ୍ତାନଟିଏ ଜନ୍ମ ନେଇଛନ୍ତି, ଆଉ ଏହି କାରଣରୁ ଏବେ ନିବେଦିତା ବହୁ ମାତ୍ରାରେ ଖୁସି ଅଛନ୍ତି। ତାଙ୍କ ପରିବାର ଲୋକମାନେ ଏବେ ବହୁତ ଖୁସି ଥିବାର ଦେଖାଦେଇଛନ୍ତି। ନିବେଦିତା ଦୀର୍ଘ 10 ବର୍ଷ ହେବ ଓଡ଼ିଆ ସିରିଏଲରେ ଅଭିନୟ କରି ଆସୁଥିଲେ। ଓଡ଼ିଆ ଆଲବମ୍ରେ ବି ମଧ୍ୟ ସେ ଅଭିନୟ କରିଥିବାର ଦେଖାଦେଇଛନ୍ତି। ପ୍ରାୟ 7ଟିରୁ ଅଧିକ ଓଡ଼ିଆ ସିରିଏଲରେ ସେ ଅଭିନୟ କରିଛନ୍ତି। ସବୁବେଳେ ସେ ସାଇଡ୍ ହିରୋଇନ୍ କ୍ୟାରେକ୍ଟରରେ ବା କିଛି ସିରିଏଲରେ ନେଗେଟିଭ ହିରୋଇନ୍ କ୍ୟାରେକ୍ଟରରେ ବି ମଧ୍ୟ ଅଭିନୟ କରିଛନ୍ତି। ତାହେଲେ ନିବେଦିତା ଏବେ ବାହା ହୋଇସାରିଛନ୍ତି। ବାହାଘର ପରେ ଗୋଟିଏ ହାଉସ୍ ୱାଇଫ୍ ହୋଇ ଏବେ ଶାଶୁଘରେ ରହୁଛନ୍ତି। ଗୋଟିଏ ଓଡ଼ିଆ ଘରର ବୋହୂ ଭଳି ନିଜ ଶାଶୁଘରେ ଚଳୁଥିବାର ଦେଖାଦେଇଛନ୍ତି ନିବେଦିତା। ତାହେଲେ ନିବେଦିତାଙ୍କ ସ୍ୱାମୀ ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଅଟନ୍ତି। ସେ ନିବେଦିତାଙ୍କୁ ଭଲ ପାଇ ବାହା ହୋଇଛନ୍ତି। ନିବେଦିତା ଏବେ ଶାଶୁଘରେ ରହିଛନ୍ତି ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିରୁ ଦୂରରେ ରହିଛନ୍ତି। ଆଉ ଏବେ ନିବେଦିତାଙ୍କର ଗୋଟିଏ କନ୍ୟା ସନ୍ତାନଟିଏ ଜନ୍ମ ନେଇଛନ୍ତି। କୁନି ଝିଅଙ୍କ ଯତ୍ନ ନେଉଥିବାରେ ଏବେ ଲାଗି ପଡ଼ିଛନ୍ତି ଓଡ଼ିଆ ଅଭିନେତ୍ରୀ ନିବେଦିତା।